ହେଉଛି ମୋ ସାଙ୍ଗର ଚେମ୍ବର, ଆଡଭୋକେଟ ବିକ୍ରମର ଚେମ୍ବର। ସାର୍, ଆପଣ ଜାଣିଛନ୍ତି, ସେ ଭାରି ବିଜି ଲୋକ। ଏ ଓଡ଼ିଶାର ଫାଳେ କେସ୍ ବା ତାର। ସାର୍, ଏବେ ଏଇ ରିସେଣ୍ଟ ନ୍ୟୁଜ୍ଟା ଆପଣ ଶୁଣିଥିବେ। ଗୋଟିଏ ବୁଲା କୁକୁର ପାଇଁ ଦି ଜଣ ଭିତରେ ସାଂଘାତିକ ଝଗଡ଼ା। ଏ ଝଗଡ଼ାଟା ଏତେ ଜୋରରେ ବଢ଼ିଗଲା ଯେ ହାଇକୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଲା। ସାର୍, ସୁପ୍ରିମକୋର୍ଟ ବି ଏଇ କେସ୍କୁ ଫାଇନାଲ କରିପାରିଲାନି। କିଏ ଫାଇନାଲ କଲା କହିଲେ? ଏଇ ମୋ ସାଙ୍ଗ ବିକ୍ରମ। ହଁ, ସେ ଆସୁଛି। ମୁଁ ତାକୁ ଖାଲି ଡାକି ଦଉଛି, ଆପଣ wait କରନ୍ତୁ। ଆରେ ସାଙ୍ଗ, ହଠାତ୍ ଏମିତି ଅସମୟରେ? ସାଙ୍ଗ, ଏ ହେଉଛନ୍ତି ବଳଭଦ୍ର ପାଟଯୋଶୀ, ଜଣେ ହାଇସ୍କୁଲ ଟିଚର। ନମସ୍କାର। ଆରେ ସାଙ୍ଗ, ସାର୍ଙ୍କ ସାନ ଭାଇକୁ ପୋଲିସ ଆରେଷ୍ଟ କରି ନେଇ ଥାନାରେ ରଖିଛି। ତୁ ଜାଣିଛୁ ନା, ସାର୍ଙ୍କ ମାନ ସମ୍ମାନ ବହୁ ଉପରେ, ଆଉ ଟିକେ ବିପଦରେ ପଡ଼ି ଯାଇଛନ୍ତି। ସାର୍ଙ୍କ ଇଜ୍ଜତ, ମାନ ସମ୍ମାନ ଜୀବନ୍ତ ଗଛର ଶୁଖିଲା ପତ୍ର ଝଡ଼ିଲା ଭଳି ଏ ତଳେ ପଡ଼ିବା ପଚିବାକୁ ଲାଗିଲାନି। Don't worry Dinesh, don't worry. ଗଛ ମୂଳରୁ ସବୁ ସଫା କରିଦେବା। ସାର୍, ମୁଁ କ'ଣ କହୁଥିଲି? ସାର୍, କୁହନ୍ତୁ। ବିକ୍ରମ ବାବୁ, ଯେତେ ଟଙ୍କା ଖର୍ଚ୍ଚ ହେବ ଆମେ ଦେବୁ। ମୋ ଭାଇ କେମିତି ଜେଲରୁ ବାହାରିବ, ସେଇ ଉପାୟଟା ଆପଣ ମୋତେ କୁହନ୍ତୁ। ସାଙ୍ଗ, କେହି ନ ଜାଣିଲେ ବି ତୁ ମୋ କଥା ଭଲ ଭାବେ ଜାଣିଛୁ। ଆରେ, ଏଇ କେସ୍ର ଦକ୍ଷତା ଯେତେ, ମୋ ଦ୍ୱାରା ଏକ ସମ୍ଭବ? ମୋ ଦ୍ୱାରା ସମ୍ଭବ ନୁହଁ। ମୁଁ ଡାଇରେକ୍ଟ କହିଲି, ଯାହା କରିବ ମୋ ସାଙ୍ଗ ବିକ୍ରମ କରିବ। ସାର୍, କେତେ କ'ଣ ଲାଗିବ ଟିକେ କଥା ହେଇଯାଆନ୍ତୁ। ତମମାନଙ୍କ ମୁହଁରୁ କେସ୍ର ମ୍ୟାଟରଟା ଶୁଣି ସାରିଲା ପରେ ମୁଁ ଯାହା ଅନୁମାନ କରୁଛି, କେସ୍ଟା ଟିକେ କ୍ରିଟିକାଲ ହେଇଥିବ ନିଶ୍ଚୟ। ଟିକିଏ କ୍ରିଟିକାଲ? ଏ ସାଙ୍ଗ, ବିଶ୍ୱାସ କରିବୁନି, ସାଂଘାତିକ କ୍ରିଟିକାଲ। ଆରେ, ଥାନାରେ ସେଇ କେସ୍ର ନମ୍ବରଟା ପଢ଼ି ସାରିଲା ପରେ, ଏଫଆଇଆରଟାକୁ ଦେଖିଦେଲା ପରେ, ବିଶ୍ୱାସ କରିବୁନି ସାଙ୍ଗ, ମୋ ମଥା ଘୁରେଇଗଲା। ଆଉ ମୁଁ ଲେଟ୍ କରିଛି? ସାଙ୍ଗେ ସାଙ୍ଗେ ଯାଇ ଏଇ ନ୍ୟୁଜ୍ଟା ସାର୍ଙ୍କୁ ପା ଜଣେଇ ଦେଇ ଆସିଲି। ଆଉ ତାପରେ ଆମେ ଆସି ଆପଣଙ୍କ ପାଖରେ ପହଞ୍ଚିଛୁ ଆଜ୍ଞା। ଏ ସାଙ୍ଗ, ସାର୍ ଯାହା ତୋର ଦରକାର ସାର୍ ସବୁ ଦେବେ। ଖାଲି ତୁ ଆଇନ କାନୁନ ଯାହା ସବୁ ପାଠ ପଢ଼ିଛୁ, ଆଉ ସବୁ କାମରେ ଲଗେଇ ଦେ। ସାର୍ଙ୍କ ସାନ ଭାଇ ଯେମିତି ଜେଲର ଅନ୍ଧାର କୋଠରୀକୁ ନ ଯିବେ। ତାର ବନ୍ଦୋବସ୍ତ ମୁଁ ନିଶ୍ଚୟ କରିବି। ତା ଆଗରୁ ଆପଣ ମୋତେ କୁହନ୍ତୁ, ପୋଲିସ ହାତରେ ଆରେଷ୍ଟ ହୋଇ ଥାନା ହାଜତ ଭିତରେ ଥିବା ସିଦ୍ଧାର୍ଥ ପାଟଯୋଶୀ ଆପଣଙ୍କ ସାନ ଭାଇ, ଏ କଥା ତ ମୁଁ ଶୁଣିଛି। ତା ଆଗରୁ ଆପଣ ମୋତେ କୁହନ୍ତୁ, ଆପଣଙ୍କ ପରିବାରରେ ଆଉ କିଏ କିଏ ସବୁ ଅଛନ୍ତି? ସାର୍, ପରିବାର କହିଲେ ଆମେ ତିନି ଭାଇ। ମୁଁ ବଡ଼ ବଳଭଦ୍ର ପାଟଯୋଶୀ, ମୋ ମଝିଆ ଭାଇ ସମରେଶ ପାଟଯୋଶୀ ଆଉ ମୋ ସାନ ଭାଇ ସିଦ୍ଧାର୍ଥ ପାଟଯୋଶୀ। ରୁହନ୍ତୁ ସାର୍, ରୁହନ୍ତୁ। ଆପଣ ମଝିଆ ଭାଇ ଚାହିଁଲେ ଏ କେସ୍ରୁ ଆପଣଙ୍କୁ ରକ୍ଷା କରିଦେବେ। ଏଫଆଇଆର ଦେଇଥିବା ଝିଅକୁ ସେ ଯଦି ମ୍ୟାରେଜ କରିବା ପାଇଁ ରାଜି ହେଇଯିବେ, ସେ ଝିଅ ହେଇଯିବ ଆପଣଙ୍କ ଘରର ମଝିଆ ବୋହୂ। ହେଲେ ସାର୍, ଏଭଳି ଏକ ପରିସ୍ଥିତିରେ ସେ ଝିଅ କ'ଣ ରାଜି ହବ? ହେ, ତାକୁ ଅଳେ ବଳେ ଚେଷ୍ଟା କରି ସେ ଝିଅକୁ ରାଜି କରେଇବା ନା। ହେଲେ କେମିତି ସାର୍? ହଁ, ମୁଁ କରେଇବି। ସାଙ୍ଗ, ଥାନାରୁ ଟିକ୍ ଟିକ୍ କରି ଗୋଟେ ବି ବିନ୍ଦୁ ବିସର୍ଗ ଛାଡ଼ିନି, ସବୁ ଲେଖିକି ଆଣିଛି। ତୁ ଖାଲି ଥରେ ଦେଖିଦେ। ସାର୍, ଏଇଠୁ ସିଧା ସେ ଝିଅ ଘରକୁ ଯିବି। ହେ, ଲାଗି ପଡ଼ି ବାହାଘରଟା କରେଇଦେବି ନା। ସାର୍, ଆପଣ ଖାଲି ଆସନ୍ତୁ, ମୋ ସହିତ ଆସନ୍ତୁ। ସାଙ୍ଗ, ଜମା ବ୍ୟସ୍ତ ହବୁନି। ଆରେ, ଖୁବ୍ ଶୀଘ୍ର ମାଲଟା ଆସି ତୋ ପାଖରେ ପହଞ୍ଚିବ।